ଜୟ ଜଗନ୍ନାଥ ସାଙ୍ଗମାନେ, 30 ଡେଜ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ ନମ୍ବର 8। ତ ସକାଳୁ ସକାଳୁ ରେଡ଼ି ହେଇକି ପାଠ ପଢ଼ିବାର ଆଶା ନେଇ ଆଜି କଲେଜକୁ ଆସିଥିଲି। କ୍ଲାସ୍ ଭିତରକୁ ଆସିଲା ପରେ ଜାଣିପାରିଲି ଯେ ଫ୍ୟାନ୍ ତଳ ସିଟ୍ ଗୁଡ଼ା ସବୁ ରିଜର୍ଭ ହେଇଯାଇଛି। ମୋତେ ତ ଫ୍ୟାନ୍ ତଳ ସିଟ୍ ହିଁ ଦରକାର ଥିଲା। ତ ମୁଁ ଖୋଜି ଖୋଜି ଏଇ ଶେଷ ପଙ୍ଖା ତଳେ ଆସି ପହଞ୍ଚିଲି, ଯେଉଁଠି ମୋତେ ଏକ ସ୍ଥାନ ଗ୍ରହଣ କରିବାର ସୁଯୋଗ ମିଳିଲା। କ୍ଲାସ୍ ସରିଲା ପରେ ପୁଣି ଟପାଟପ ହେବନି, ଏମିତି କେବେ ହେଇପାରିବ ନା ହେଇଛି? ତାପରେ ପ୍ରିୟ ମିତ୍ର ଯାଇଥିଲେ ସୁନପାମ୍ପୁଡ଼ି ଆଣିବା ପାଇଁ। କୋଚିଂ ଯିବା ବାଟରେ ମୁଁ ଦେଖିଲି ଏମିତି ଏକ ଦୃଶ୍ୟ। ଏଠି କେତେ ଗୁଡ଼ିଏ ବାହାଦୁର ପିଲାମାନେ ବସିକି ତାଙ୍କର ମୁଖ୍ୟ ଅସ୍ତ୍ରକୁ ବ୍ୟବହାର କରିଥିଲେ, ଯାହା ଏବେ ଘରେ ଘରେ ପରିଚିତ ମୋବାଇଲ ନାମରେ। କିଛି ସମୟ ସଖାମାନଙ୍କୁ ଅପେକ୍ଷା କରିଥିଲି। ପରେ ପଞ୍ଚସଖା ମିଶି ଆଶ୍ରମ ଆଡ଼କୁ ଆଗେଇଥିଲେ। ଏମାନଙ୍କର ଦୌଡ଼ିବାର ମୁଖ୍ୟ କାରଣ ହେଉଛି, ଆମେ ଆଶ୍ରମକୁ ଆଜି ଟିକେ ବିଳମ୍ବରେ ପହଞ୍ଚିଥିଲୁ। ସବୁଦିନ ଭଳି ଏ ମହିଳା ଯାଇଛନ୍ତି ପାଣି ଚୋରି କରିବାକୁ। ଆଶ୍ରମରୁ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଏବେ ଆମେ ବାହୁଡ଼ିଛୁ ଆମ ପୁଷ୍ପକ ବିମାନକୁ ଅପେକ୍ଷା କରିବା। ଏଠି ଚାଲିଛି ଗୋଟେ ବଡ଼ ଷଡ଼ଯନ୍ତ୍ର। କଥା କ'ଣ କି, ୟାଙ୍କ ଜାଗାରେ ଆଉ କିଏ ବସି ପଡ଼ିଛି। ତ ସେ ଜାଗାରେ କେମିତି ବସିବେ, ସେଇଟା ଆଲୋଚନା ଚାଲିଛି। ସେ ଯାହା କରିବା କଥା କରିଥାନ୍ତୁ, ମୁଁ ମୋ ବିମାନରେ ବସିକି ଯଥାଶୀଘ୍ର ଆସି ଘରେ ପହଞ୍ଚିଗଲି।